ବ୍ୟାକ୍ ଦେଖିବେ ଲାପ୍ରୋସ୍କୋପି ବହୁତ କମ୍ ହେଉଥିଲା, ବହୁତ କମ୍ ଲୋକ ଲାପ୍ରୋସ୍କୋପି କରୁଥିଲେ, ସବୁବେଳେ ଓପନ୍ ସର୍ଜରି ଚାଲିଥିଲା, ବହୁତ କମ୍ ସ୍ପେସିଫିକ୍ ଡକ୍ଟର୍ସ ଲାପ୍ରୋସ୍କୋପି ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ଦେଖନ୍ତୁ ଆଫ୍ଟର 10-15 ଇୟର୍ସ ଲାପ୍ରୋସ୍କୋପି ସୋ ପପୁଲାର। ସେମିତି ସ୍ପାଇନ୍ ଏଣ୍ଡୋସ୍କୋପି ଦିସ୍ ଇଜ୍ ଅ ଟାଇମ୍ ଅଫ୍ ଇନ୍ସେପ୍ସନ୍, ଯେବେ ଷ୍ଟାର୍ଟ ହେଉଛି 10-15 ଇୟର୍ସ ଡାଉନ୍ ଦ ଲାଇନ୍ ଅଲ୍ ୱିଲ୍ ବି ଡୁଇଙ୍ଗ ଦିସ୍ ପ୍ରୋସିଜର। ସୋ ଦ ସେଫ୍ଟି ମାର୍ଜିନ୍ ପେସେଣ୍ଟର ବି ମଧ୍ୟ ବଢ଼ିବ, ଆଉ ବାକି ଆପଣ ଆଉ ବେଶୀ ଦିନ ହସ୍ପିଟାଲ ରହିବା ଦରକାର ନାହିଁ। ଆଜି ଅପରେଟ୍ ହେଲେ କାଲି ଘରକୁ ଗଲେ ୟୁ ଡୁ ଏ ୱାର୍କ, ୟୁ ଜଏନ୍ ୟୋର୍ ଜବ୍ ଆଫ୍ଟର 4-5 ଡେଜ୍, 4-5 ଦିନ ପରେ ଆପଣ ଜବ୍ ଜଏନ୍ କଲେ। ଦିସ୍ ୱାଜ୍ ଆକ୍ଚୁଆଲି ଡିଜାଇନ୍ ଫର୍ ପାଇଲଟ୍ସ, ପାଇଲଟ୍ ମାନଙ୍କ ପାଇଁ ଡିଜାଇନ୍ ହେଇଥିଲା। କ'ଣ ପାଇଁ ନା ପାଇଲଟ୍ ମାନେ ଫ୍ଲାଏ କରିବେ ୱିକ୍ ଡେଜ୍ରେ ଫ୍ଲାଏ କରିବେ, ଆଣ୍ଡ ୱିକେଣ୍ଡରେ ଦେ କମ୍ ଫର୍ କି କାମର କିଛି ପ୍ରୋବ୍ଲେମ୍ ଅଛି ତ ସର୍ଜରୀ ହେଇଯିବ, ଆଣ୍ଡ ପୁଣି ମନ୍ଡେକୁ ଫ୍ଲାଇଟ୍ ଥିବ। ତ ସେଇ କଣ୍ଡିସନ୍ରେ କ'ଣ ଫ୍ରାଇଡ଼େ ସାଟର୍ଡ଼େ ଅପରେଟ୍ କରେଇଲେ, ସନ୍ଡେ ଦେ ଜଏନ୍, ମନ୍ଡେ ଦେ ଜଏନ୍ ଫର୍ ଡ୍ୟୁଟି। ଦିସ୍ ଇଜ୍ ଦ ଆଡ଼ଭାଣ୍ଟେଜ୍। ବହୁତ ଶୁଣନ୍ତି କି ସ୍ପାଇନ୍ରେ ପେନ୍ ହୁଏ, ସର୍ଜରୀ ପରେ ପାରାଲାଇଜ୍ଡ ହୁଏ, ଏସବୁ ରିସ୍କ କେତେବେଳେ ଆଦୌ ନାହିଁ, ବିକଜ୍ ଦେ ଇଜ୍ ବେଶୀ ଭେରି ଆଡ଼ଭାନ୍ସ। ଆଉ ତାପରେ ଏଇ ଏଣ୍ଡୋସ୍କୋପ୍ ଆମେ ୟୁଜ୍ କରୁ, ଏଇ ଏଣ୍ଡୋସ୍କୋପ୍ ଦେଖୁଛନ୍ତି ଆ ସାଇଜ୍, ଏଇ ସାଇଜ୍ରେ ଆମେ ହୋଲ୍ଡ କରୁ ବଡ଼ିରେ। ଇଟ୍ ଇଜ୍ ମୋର୍ ଦାନ୍ ଏ ଇଞ୍ଜେକ୍ସନ୍, ଗୋଟେ ଇଞ୍ଜେକ୍ସନ୍ଠୁ ମୋଟା ଆପଣ ଦେଖିବେ, ଯଦି ବଡ଼ ସାଇଜ୍ର ଇଞ୍ଜେକ୍ସନ୍ ଦେଉଛୁ ତା'ଠୁ ମଧ୍ୟ ତା'ଠୁ ସ୍ଲାଇଟ୍ଲି ମୋଟା ଏଇଟା, ଆଉ କିଛି ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା ଦେର୍ ଇଜ୍ ୱାନ୍ କ୍ୟାମେରା ସିଟ୍, କ୍ୟାମେରା ସିଟ୍ ଇଜ୍ ଦିସ୍ ମଚ୍ ହୋଲ୍, ଟୁ ହୋଲ୍ସ, ଆଇ ସେଣ୍ଡ ୟୁ ଦ ପିକ୍ଚର୍ସ ଅଫ୍ ଦ ହୋଲ୍। ତ ଆଦିରେ ଆପଣ ଦୁଇଟା ବ୍ୟାଣ୍ଡେଡ୍ ଖାଲି ୟୁଜ୍ କରିବେ, ଆଣ୍ଡ ୟୁ କ୍ୟାନ୍ ଡୁ ଏଭ୍ରିଥିଙ୍ଗ ୱିଥ୍ ଦିସ୍ ଟୁ ହୋଲ୍ସ, ବୁଝିପାରୁଛନ୍ତି? ତ ଦିସ୍ ଇଜ୍ ବାଇପୋର୍ଟାଲ୍ ଏଣ୍ଡୋସ୍କୋପି। ଡେ କେୟାର୍ ପ୍ରୋସିଜିଓର, ପେସେଣ୍ଟ ଯଦି ମର୍ଣ୍ଣିଂରେ ସର୍ଜରୀ ହେଲା, ଇଭିନିଂରେ ୱିଲ୍ ଡିସ୍ଚାର୍ଜ ଦ ପେସେଣ୍ଟ, ଫିକ୍ସେସନ୍ ହେଉ ବା ଯାହା ହେଉ। ସେକେଣ୍ଡ ଜିନିଷ ହେଲା ଇଟ୍ ଇଜ୍ ଷ୍ଟିଚ୍ଲେସ୍, ଇଟ୍ ଇଜ୍ ସ୍କାର୍ଲେସ୍, ଆପଣଙ୍କ ସ୍କାର୍ ହେବନି। ବହୁତ ଲୋକ ଆଜିକାଲି ଆୱେର୍ ହେଲା ପରେ ଦେ ୱାଣ୍ଟ କି ମୋର କସ୍ମେଟିକାଲି ବ୍ୟାକ୍ରେ କିଛି ଚିହ୍ନ ନ ରହୁ, ଆଉ ଆଇ ୱାଣ୍ଟ ମାଇ ସର୍ଜରୀ ଟୁ ବି ଷ୍ଟିଚ୍ଲେସ୍। ସେଇଥିପାଇଁ ତ ଲାପ୍ରୋସ୍କୋପି ଏତେ ପପୁଲାର ହେଲା, କି ଷ୍ଟିଚ୍ କରିବାର ନାହିଁ, ଆବ୍ଡୋମେନ୍ କାଟିବାର ନାହିଁ, ତ ମସଲ କାଟିଲେ ଆପଣଙ୍କୁ ପେନ୍ ହେଉଥିଲା, ତେଣୁ ଆପଣ ଏଠି ମସଲ କାଟିବେନି ତ ପେନ୍ ହେବନି, ମସଲ ଡ୍ୟାମେଜ୍ ହେଲେ ସିନା ପେନ୍ ହେବ। ଥାର୍ଡ କନ୍ସର୍ନ ଥିଲା ବ୍ଲଡ୍ ଲସ୍, ଆପଣଙ୍କ ବ୍ଲଡ୍ ଲସ୍ ହୁଏ, ବ୍ଲଡ୍ ଲସ୍ ବହୁତ ଗୁଡ଼େ। ଆମେ ସ୍ପାଇନ୍ ସର୍ଜରୀ ପରେ ଆମେ ସମଟାଇମ୍ସ ୱାଟ୍ ୱି ଡୁ, ଆମେ ଟ୍ରାନ୍ସଫ୍ୟୁଜ୍ କରାଉ, ଆଉ ଦିସ୍ ଇଜ୍ ଡନ୍ ଅନ୍ ଅ ୱାଟର୍ ମିଡିୟମ୍, ପାଣି ଭିତରେ, ବେସିକାଲି ପାଣି ଫ୍ଲୋ ହେଉଥାଏ, ୱାଟର୍ ଫ୍ଲୋ ହେଉଥାଏ। ୱାଟର୍ର ଲାଭ ହେଲା, ବହୁତ ଦିନ ହେଲେ ଆମେ ୱାଟର୍ ଟେକ୍ନୋଲୋଜି ୟୁଜ୍ କରୁଛୁ, ବହୁତ ଗୁଡ଼େ ମେଡ଼ିକାଲ ପ୍ରାକ୍ଟିସ୍ରେ, ୟୁରୋଲୋଜିରେ ହେଉ ବା ଅନ୍ୟ ଜିନିଷରେ ୟୁଜ୍ ହେଉ, ସେମ୍ ଜିନିଷଟା ଆମେ ୟୁଜ୍ କଲୁ। କାରଣ ପାଣିଟା କ'ଣ ନା, ଇଟ୍ସ ଏ ପ୍ରୋଟେକ୍ଟିଭ୍ ଲେୟର୍, ପାଣି ଭିତରେ ଆଉ ଏୟାର୍ ଭିତରେ କରିବାର ଡିଫରେନ୍ସ ହେଲା, ପାଣିରେ ପ୍ରୋଟେକ୍ସନ୍ଟା ଆସିଯାଏ, ପାଣି ଚାରିଆଡ଼େ ଯେତେବେଳେ ହେଇଯାଏ ସେଇଟା ପ୍ରୋଟେକ୍ଟ କରେ ନର୍ଭ ଷ୍ଟ୍ରକ୍ଚର୍କୁ। ତ ପୁରୁଣା ଏଣ୍ଡୋସ୍କୋପି ପାଣି ମଧ୍ୟରେ ହେଉନଥିଲା, ଇଟ୍ ଇଜ୍ ଓପନ୍ ହେଉଥିଲା, ମାନେ ଇଟ୍ ଇଜ୍ ଏକ୍ସପୋଜ୍ ଟୁ ଏୟାର୍, ବଟ୍ ଦିସ୍ ଏଣ୍ଡୋସ୍କୋପି ଇଜ୍ ଡନ୍ ଅଣ୍ଡର୍ ୱାଟର୍ ମିଡ଼ିୟମ୍, ପାଣିଟା ପୁରା ସିଲ୍ଡ ପ୍ୟାକେଜ୍ ହେଇଯିବ, ତା ଭିତରେ ପାଣି ୱାଟର୍ ଯିବ ସ୍ପାଇନ୍ ଭିତରକୁ, ପ୍ରୋଟେକ୍ଟ କରିବ ଷ୍ଟ୍ରକ୍ଚର୍ସ। ତାପରେ ଆପଣ ରେଡ଼ିଓ ଫ୍ରିକ୍ୱେନ୍ସି ପ୍ରୋବ୍ ନେବେ, ରେଡ଼ିଓ ଫ୍ରିକ୍ୱେନ୍ସି ପ୍ରୋବ୍ରେ ଆପଣ ଯେଉଁଟା ପାଥୋଲୋଜି ଅଛି ବା ଥିକେଣ୍ଡ ଅଛି ବା କେନାଲ ଚିପି ହେଇଯାଇଛି ବା ଡିସ୍କ ଅଛି, ସେଗୁଡ଼ାକ ଆପଣ ବାହାର କରିବେ। ସେଇ ଜାଗାରେ ଆପଣ ଆର୍ଟିଫିସିଆଲ ଡିସ୍କ ମଧ୍ୟ ଦେଇପାରିବେ, ବହୁତ ସମୟରେ କ'ଣ ଡିସ୍କଟା ଆମେ ପୁରା ବାହାର କରିଦେଉ, ସେ ଜାଗାଟା ଖାଲି ହେଇଯାଏ, ତ ଖାଲି ହେଲେ ଆମକୁ ଗୋଟେ ଆର୍ଟିଫିସିଆଲ ଡିସ୍କ ପୁରେଇବାକୁ ପଡ଼େ। ସେଇଟା ଏଣ୍ଡୋସ୍କୋପିକାଲି ୱି କ୍ୟାନଟ୍ ଡୁ, ପ୍ରିଭିୟସ୍ ଜେନେରେସନ୍ ଏଣ୍ଡୋସ୍କୋପିରେ ହେଇପାରୁନଥିଲା। ବା ଆପଣ ସ୍ପାଇନ୍ରେ ଇନ୍ଫେକ୍ସନ୍ ହେଲା ବା କେନାଲ ଷ୍ଟେନୋସିସ୍ ହେଲା, ଯେଉଁଟା ଓଲ୍ଡ ଏଜ୍ରେ ହୁଏ, ସେଇଟା ମଧ୍ୟ ସ୍ପାଇନ୍ ଷ୍ଟେନୋସିସ୍ ଆମେ କରିପାରୁ, ମାନେ ପ୍ରିଭିୟସ୍ ଜେନେରେସନ୍ ଅଫ୍ ଫାର୍ଷ୍ଟ ଜେନେରେସନ୍ ଏଣ୍ଡୋସ୍କୋପିରେ ସେଇଟା କରିପାରୁନଥିଲୁ।